ଆଜ୍ଞା, ସେ ପିଣ୍ଟୁ ନନ୍ଦ ବୋଲି ତ ସମସ୍ତେ ଅଲ୍ ଓଡ଼ିଶା ତାକୁ ଜାଣିଛନ୍ତି ଆକ୍ଟର ହିସାବରେ। ତା'ର ପ୍ରକୃତ ନାଁ ହେଲା ସତ୍ୟପ୍ରିୟ ନନ୍ଦ। କ୍ଲାସ୍ ସିକ୍ସରୁ ଏଇ ଶ୍ରୀକୃଷ୍ଣ ଏକାଡେମୀରେ ଆମେ ସାଙ୍ଗ ହୋଇ ପାଠ ପଢ଼ିଛୁ। 92 ବ୍ୟାଚ୍ରେ ପାସ୍ ଆଉଟ୍ ହେଲୁ ମାଟ୍ରିକ। ଆଉ ପିଲାବେଳୁ ତା'ର ପାଠରେ ଯେତିକି ଇଣ୍ଟରେଷ୍ଟ ନଥିଲା, ତା'ର ଆକ୍ଟିଂରେ ବେଶୀ ଇଣ୍ଟରେଷ୍ଟ ହେଲା। ଯେତେ ଫିଲ୍ମ ଆସେ ସବୁ ଫିଲ୍ମ ସେ ଦେଖିବାକୁ ଯାଏ, ଇଭିନ୍ ଟିଉସନ୍ ବନ୍ଦ କରିକି ଯାଏ। ଆମେ ତାକୁ କହୁ, ତୁ ଟିଉସନ୍ ବନ୍ଦ କରିକି କାଇଁ ଯାଉଛୁ, ଅଲଗା ବେଳେ ଯାଉନୁ? ନା ନାଇଁ ନାଇଁ, ଫାର୍ଷ୍ଟ ସୋ ମୁଁ ଦେଖିବି, ପାଠଟି ମୋତେ କ'ଣ ମିଳିବ? ମୁଁ ତ ଆକ୍ଟର ହେବି ନା, ମୋର ପାଠଟି କ'ଣ ଅଛି? ଖାଲି ଘରେ କହୁଛନ୍ତି ବୋଲି ମୁଁ ପଢ଼ୁଛି, ମୋର ଆକ୍ଟର ହେବାର ଅଛି, ମୁଁ ଆକ୍ଟର ହେବି। ସିଏ ଗୋଟେ ତା'ର ଗୋଟେ ଦୃଢ଼ ବିଶ୍ୱାସ ଥିଲା ଯେ ସିଏ ଗୋଟେ ଭଲ ଆକ୍ଟର ହେବ। ଅକାଳରେ ଚାଲି ଗଲେ ତ ସେଥିପାଇଁ ଆମେ ବହୁତ ମର୍ମାହତ ଦୁଃଖିତ, କାରଣ ଯେତେବେଳେ ଆମେ କଲେଜରୁ ଯେତେବେଳେ ଅଲଗା ହୋଇଗଲୁ, ସିଏ ପଳେଇଲା ଦିଲ୍ଲୀ ପଢ଼ିବା ପାଇଁ, ଆମେ ଏଠି ଜଗତସିଂହପୁର କଲେଜରେ ପଢ଼ିଲୁ। ତା'ପରେ ଯେତେବେଳେ ଆମେ ଶୁଣିଲୁ ଯେ ସେ ପ୍ରଥମେ ଆଲବମ୍ରେ ଆସିଲା, ଯେତେବେଳେ ଆସିଲା ଆମେ ବହୁତ ଖୁସି ହେଲୁ। ଆମେ ଜାଣିଲୁ ଯାହା ହେଉ, ପ୍ରକୃତରେ ତା'ର ଗୋଟେ ଇଚ୍ଛା ଶକ୍ତି ଥିଲା, ତା'ର ଗୋଟେ ବିଶ୍ୱାସ ଥିଲା, ଧୈର୍ଯ୍ୟ ଥିଲା। ସେ ବି ଜାଣିଥିଲା ଯେ ମୁଁ ଗୋଟେ ଆକ୍ଟର ହେବି, ଆଉ ବହୁତ ସୁନାମ ବି କଲା। କିନ୍ତୁ କାଲି ଘଟଣାରେ ଆମେ ସମସ୍ତେ ମର୍ମାହତ। ଆମର ସ୍କୁଲ ବ୍ୟାଚ୍ ଫିଷ୍ଟ ଗୋଟେ ହୁଏ ପ୍ରତିବର୍ଷ, ସେ ପ୍ରତିବର୍ଷ କିନ୍ତୁ ଆଟେଣ୍ଡ କରିବାକୁ ଆସେ। ସେ ଯେଉଁଠି ବି ଥାଏ, ବାହାରେ ଦୂରରେ ଥିଲେ ବି, ତା ପାଇଁ ଡେଟ୍ ବି ଚେଞ୍ଜ କରାହେଇଛି, କିନ୍ତୁ ସିଏ ଆସିବାଟା ନିଶ୍ଚିତ। ସିଏ ଆସେ, ଆମେ ବହୁତ ସମୟ ଆମେ ବିତେଇଛୁ ପାଠପଢ଼ା ଅପେକ୍ଷା, ବହୁତ ସମୟ ଆମେ ବିତେଇବୁ ଏକାଠି। ବିଶେଷ କରି ମିଟୁ ଆଚାର୍ଯ୍ୟ, ଟୁଟୁ ମହାନ୍ତି, ସୁମୋ, ଆମେ ଏଠି ଲୋକାଲ ଆମେ ମଳୟ, ଆମେ ବହୁତ ଏକାଠି ବହୁତ ସମୟ ବିତେଇଛୁ। ଲାଷ୍ଟ ଟାଇମ୍ ସିଏ ଜଣେଇଥିଲା ଯେ ତା'ର ଟିକିଏ କ'ଣ ଫ୍ୟାମିଲି ପ୍ରୋବ୍ଲେମ ଟିକିଏ ଜଣେଇଥିଲା, ସେଥିପାଇଁ ସିଏ ଟିକିଏ ଡିପ୍ରେସନ୍ରେ ଥିଲା। କିନ୍ତୁ ତା'ପରେ ଆଉ କିଛି ସିଏ ବିଶେଷ କିଛି ଜଣେଇନି। ହଠାତ୍ ଆମେ ଜାଣିଲୁ ତା'ପରେ ସେ ଏମିତି ରୋଗରେ ପୀଡ଼ିତ ହୋଇଛି, ଭୁବନେଶ୍ୱର ଗଲା, ଭୁବନେଶ୍ୱରରୁ ଦିଲ୍ଲୀ ଗଲା, ଦିଲ୍ଲୀରୁ ପୁଣି ହାଇଦ୍ରାବାଦ ଟ୍ରାନ୍ସଫର୍ ହେଲା। କାଲି ରାତି 11:25 ଆମେ ଖବର ପାଇଲୁ ଯେ ସେ ଚାଲିଗଲା। ପିଲାବେଳର ଆମେ ହୋଲି ବହୁତ ଖେଳିଛୁ, ଏକାଠି ରଙ୍ଗ ଲଗାଇଛୁ, ଏଇ ନାଳରେ ବୁଡ଼ଉ, ବହୁତ ମଜାମସ୍ତି କରିଛୁ। ତା ମନରେ କେବେ ଦୁଃଖ ଆମେ ଦେଖିଛୁ, ସେ ସବୁବେଳେ ହସଖୁସିରେ ଥାଏ। ସେ କେବେ ଗୋଟେ ମନ ଦୁଃଖ କରିବା, ଆମେ କେବେ ପାଠପଢ଼ା ଲାଇଫ୍ ଭିତରେ ତା ସାଙ୍ଗରେ ଯେତିକି ସମୟ ମିଶିଛୁ, କେବେ ସେ ଦୁଃଖ କରିବା ଆମେ ଦେଖିନୁ। ସେ ସବୁବେଳେ ମଜା ଖୁସି ଫ୍ରି ମାଇଣ୍ଡର ପିଲା ଥିଲା, ଆଉ ବହୁତ ମାନେ ଆମ୍ବିସିୟସ୍ ଥିଲା। ସେ ଯାହା ଚାହିଁଛି ବି ତା ଆଚିଭ୍ ବି କରିଛି। କିନ୍ତୁ ଆଜିକା ଖବର ମାନେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ବଡ଼ ଲସ୍ କଲା, ଗୋଟେ ଭଲ ଆକ୍ଟରକୁ ହରାଇଲା, ଯିଏ ଆଗକୁ ସାଙ୍ଗସାଥୀଙ୍କି ତ ହରାଇଲା ନିଶ୍ଚିତ କଥା, ସାଙ୍ଗସାଥୀଙ୍କି ସିଏ ହରାଇନି, ସାଙ୍ଗସାଥିମାନେ ତାକୁ ହରାଇଲେ। ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ସିଏ ବହୁତ ଭଲ କଳାକାର, ତା ବଡ଼ ଭାଇ ବି ମଧ୍ୟ ଜଣେ ଭଲ କଳାକାର, ବଇଁଶୀ ବଜାନ୍ତି, ଆମର ଟେଲିଭିଜନରେ ଆସନ୍ତି, ଆଉ ତା ପାଇଁ ବହୁତ ଦୁଃଖିତ ଆମେ। ଆଉ ଧୈର୍ଯ୍ୟ ନାହିଁ କହିବାକୁ, କ୍ଷମା କର।